ଆଜି ସକାଳୁ ମନଟା ମୋର ବହୁତ ଦୁଃଖ ଥିଲା। କାହିଁକି ନା ପୁଣି ଆଜି ବାଲେଶ୍ୱରକୁ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ ପଡ଼ିବ। ସେଠି ତ 250 ଗ୍ରାମ ବ୍ଲଡ଼ ନେଇଯାଉଛନ୍ତି। ବାବାଲୋ, ମୁଁ ତ ଜମା ସହିପାରୁନି ମୋର ଏତେ ଗୁଡ଼ା ବ୍ଲଡ଼ ନେଇଗଲା ବେଳକୁ। ବାଟରେ ତେଲଟା ସରିଗଲା, ତେଲ ପକେଇଦେଲେ। ଟେଷ୍ଟ ରିପୋର୍ଟଟା ଆଣିଲା ବେଳକୁ ମୁଁ ପଢ଼ିଲା ବେଳକୁ କିଛି ବି ବୁଝିପାରୁନଥିଲି। କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା, ଡକ୍ଟର ଆସିନଥିଲେ। ମୋ ଦିଅର ବସିକି ଏଠି ଗେମ୍ ଖେଳୁଥିଲେ। ମୁଁ ତାଙ୍କୁ କହିନି ମୋବାଇଲ ଭିତରେ ପୁରା ଗଳିଯାଅ। ତାପରେ ମୋ ସ୍ୱାମୀଙ୍କୁ କହିନି ଚାଲୁନଲୋ, ବହୁତ ଜୋରସେ ଭୋକ ଲାଗିଲାଣି, କେଠି ଟିକେ ଖାଇଦେବା। ସେ କହିଲେ ହଉ ଚାଲ। ରାମେଶ୍ୱର ମନ୍ଦିର ସାମ୍ନାରେ ଥିବା 56 ଭୋଗ ହୋଟେଲକୁ ନେଇଗଲେ। ସେଠି ତ ଖାଇବା ଦେଖିକି ମୁଁ କହିନି ମୁଁ ଏ ଖାଇବା ଖାଇମିନି। କିନ୍ତୁ ମୋ ସ୍ୱାମୀ ମୋତେ ବୁଝେଇକି କହିଲେ ତତେ ତ ଡକ୍ଟର କହିଛନ୍ତି ଏଇ ଖାଇବା ଏଥର ଖାଇବୁ, ଅଭ୍ୟାସ କରିଦେ। ବାଟରେ ଆସିଲା ବେଳେ ପଇଡ଼ ଗୋଟେ ଗୋଟେ ସମସ୍ତେ ପିଇ ଦେଇଥିଲେ। ମୋର ଛୋଟିଆ ଅନୁରୋଧ ସମସ୍ତଙ୍କୁ, ମୋର ସାଙ୍ଗମାନେ ସମସ୍ତେ ନିତି ସାଧା ଖାଦ୍ୟ ଖାଇବା ଖାଆନ୍ତୁ, ନହେଲେ ମୋ ଭଳିଆ ସମସ୍ତେ କଷ୍ଟ ପାଇବେ। ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।